ଫେଲ୍ ମାରିଲେ ଆମେ ପ୍ରଭୁଙ୍କ ପ୍ରତି ଯୀଶୁଙ୍କ ପ୍ରତି ବିଶ୍ୱାସରୁ ହଟିଯିବା ନାହିଁ। এটা হচ্ছে প্রথম পয়েন্ট। লেখন ପ୍ରଭୁ ମୁଁ ସବୁଦିନ ମାଳା ଜପ କରୁଛି, ହେ ଯୀଶୁ ମୁଁ ରବିବାର ଦିନ ମୁଁ ଗିର୍ଜାକୁ ଯାଉଛି, ହେ ଦୟାମୟ ପ୍ରଭୁ ପ୍ରବେଶ କର। ମୁଁ ବର୍ଷ ବର୍ଷ ଧରି ତମକୁ ବିଶ୍ୱାସ କରି ଆସୁଛି, ମୋର ପ୍ରାର୍ଥନା ଶୁଣାଯାଉ ନାହିଁ, ମୁଁ ତମ ପାଇଁ ଅନ୍ୟ ଆଗରେ ଲାଜ ପାଉଛି, ମୋର ଉଦ୍ଦେଶ୍ୟ ସଫଳ ହେଉନାହିଁ। এই যে কোশ্চিন আছে ଏହା କରିବା ନାହିଁ। ଏହା କରିବା ନାହିଁ। ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସ ରଖିବା। କେବଳ ବିଶ୍ୱାସ ଦ୍ୱାରା ହିଁ ଆମମାନଙ୍କର ଯୋଜନା ସଫଳ ହେବ, ଉଦ୍ଦେଶ୍ୟ ସଫଳ ହେବ ଆଉ ପରମେଶ୍ୱର ସନ୍ତୁଷ୍ଟ ହୁଅନ୍ତି। ତେଣୁକରି ସେ ପ୍ରଥମ ପଏଣ୍ଟ ହେଲା ଏହା ଯେ ଉଦ୍ଦେଶ୍ୟ ଆଉ ଯୋଜନା ଯଦି ସଫଳ ହେଉନି, ବିଫଳ ହେଉଛି, ଯୀଶୁଙ୍କ ଠାରୁ ବିଶ୍ୱାସରେ ଓହରିଯିବା ନାହିଁ। ମୋର ପ୍ରିୟ ତିନିଟା ମଣ୍ଡଳୀର ଖ୍ରୀଷ୍ଟୀୟ ବିଶ୍ୱାସୀ, ଆଜି ଆପଣମାନେ କାଥୋଲିକ ଧର୍ମ ମଣ୍ଡଳୀରେ ଅଛନ୍ତି, ବାପ୍ଟିଷ୍ଟ, ପେନ୍ତେକଷ୍ଟ, ଲୁଥରାନ, ଅନ୍ୟାନ୍ୟ ମଣ୍ଡଳୀ ବାସୀମାନେ ଆସିବେ, କେତେଟା ବାଇବେଲ କୋଟେସନ ମାରିକି ଆପଣଙ୍କୁ ଟାଣିକି ନେଇଯିବେ। ହଟିବେ ନାହିଁ, ହଟିବେ ନାହିଁ। ସତ୍ୟ ଧର୍ମକୁ ସତ୍ୟ ମଣ୍ଡଳୀରେ ଆପଣମାନେ ଜୀବନଯାପନ କରୁଛନ୍ତି, ହଟିବେ ନାହିଁ। ଫାଦର ମାନେ ପ୍ରଚାର କରିପାରୁନାହାନ୍ତି, ପ୍ରଚାରକ ମାନେ ପ୍ରଚାର କରିପାରୁନାହାନ୍ତି। ସେଇ ବାପ୍ଟିଷ୍ଟ ମଣ୍ଡଳୀରେ ଅଛି ଟଙ୍କା ଦେବା ପାଇଁ, ଟଙ୍କା ପାଇବା ପାଇଁ ସୁବିଧା ସୁଯୋଗ ଅଛି। ଧନ ଦେଖି ଯାଆନ୍ତୁ ନାହିଁ, ମନ ଦେଖି ଯାଆନ୍ତୁ ନାହିଁ। ଶେଷରେ ମୃତ୍ୟୁବରଣ ଆପଣମାନଙ୍କ ପଛରେ ଅଛି। ମନେ ରଖନ୍ତୁ, ବିଶ୍ୱାସରୁ ଓହରିବେ ନାହିଁ। ଉଦ୍ଦେଶ୍ୟ ଯୋଜନା ସଫଳ ହୋଇନାହିଁ ତାହା ମାନେ ନୁହେଁ ଯେ ଯୀଶୁ ଆପଣଙ୍କୁ ଘୃଣା କରୁଛନ୍ତି। ପରୀକ୍ଷା ଚାଲିଛି କେତେ ଗଭୀର ମାତ୍ରା ଆପଣମାନେ ସେହି ଯୀଶୁକୁ ବିଶ୍ୱାସ କରୁଛନ୍ତି, ସେହି ଯୀଶୁକୁ ବିଶ୍ୱାସ କରୁଛନ୍ତି। ମୋର ପ୍ରିୟ ବାପା ଭାଇ ଭଉଣୀମାନେ, ସେ କାନାନାଇଟ ୱୁମେନ୍, ସେ କାନାନାଇଟ ନାରୀ, ତାଙ୍କର ବିଶ୍ୱାସ ଆମେ ଦେଖିବା। ସେ କହୁଛନ୍ତି କ'ଣ? ଯେଉଁ ଖାଦ୍ୟ ଟେବୁଲର ତଳେ ପଡ଼େ କୁକୁର ଖାଉଛନ୍ତି, ସେ ଖାଦ୍ୟ ତ ମୋତେ ଦେବା ଖାଇବା ପାଇଁ ତ ମୁଁ ତ ଯୋଗ୍ୟ ଅଛି। ଏହି ବିଶ୍ୱାସ ରଖିବା। ପଚାରିବା, ମୋର ସେ ବିଶ୍ୱାସ ଅଛି କି? ମୋର ସେ ବିଶ୍ୱାସ ଅଛି କି? ଯୁବ ଗୋଷ୍ଠୀ, ମୁଁ ବିଏ ପଢ଼ିଲି, ବିଟି କଲି, ଚେଷ୍ଟା କଲି ଚାକିରି ପାଇବା ପାଇଁ ଖ୍ରୀଷ୍ଟ ଧର୍ମକୁ ନେଇ, କିନ୍ତୁ ଚାକିରି ନ ପାଇ ବର୍ତ୍ତମାନ ହତଭାଗା ହୋଇକି ଅଛି। ଏ ବାବା